ହେଲେ ମୁଁ ଜାଣିଛି ତ ଭିତରଟା ପୁରା ଫୁଲ ଫମ୍ପା। ଏକ୍ସକ୍ୟୁଜ ମି, ଆମ ଭିତରେ ଫମ୍ପା ତମେ ଜାଣିଛ? ହଁ କଦଳୀ ଗଛରେ କଦଳୀ, କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ଏ କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ଏ ମିଷ୍ଟରଙ୍କୁ ଦେଖିଲେ କଣ ଲାଗୁଛି କହିଲ? ଏ ନିଆରେ ତିନିଟା ଛୁଆର ବୋପା। ଆମକୁ କହୁଛନ୍ତି ତମେ ଫମ୍ପା? ମ୍ୟାଡମ ଆରେ ତୋର ବୁଆ ଯଦି ମୋର ଶ୍ୱଶୁର ହେବ ତୋର ଭାଇকে ଡାକି ମୁଇଁ ସଲା। ତୋର ବୁଆ ଯଦି ମୋର ଶ୍ୱଶୁର ହେବ ତୋର ଭାଇকে ଡାକି ମୁଇଁ ସଲା। ସତ କହୁଛି ଲୋ ପିଆ 2 ବରଷ ଯାଉଛି ଧରେ ଦେବି 2-4ଟା ଛୁଆ ପିଲା। ଆମେ ବି ବୋକା ନୁହଁ। ଆରେ ଏଗ୍ରିମେଣ୍ଟ କରି ମ୍ୟାରେଜ କରିବୁନି, ଡରିବୁନି ଆଉ କାହାକୁ। ଆଚ୍ଛା ଏଗ୍ରିମେଣ୍ଟ କରି ମ୍ୟାରେଜ କରିବୁ, ଡରିବୁନି ଆଉ କାହାକୁ। ଓ ମିଷ୍ଟର, ଟିକେ ଯଦି ଏପଟ ସେପଟ କିଛି କରିବ ନା, ତମ ଛୁଆକୁ ଧରେଇ ଦବୁ ତମ କାଖରେ, ଧରି ଚାଲିଯିବୁ ଆଉ କାହାକୁ। ସେଇଥିପାଇଁ ତ କହୁଛି ପ୍ରେମ ପାଠ ଅତି ଗଭୀରତା କରି ଜଗି ରଖି ପାଦ ପକା। ପ୍ରେମ ପାଠ ଅତି ଗଭୀରତା କରି ଜଗି ରଖି ପାଦ ପକା। ଜାଣି ରହିଛନ୍ତି ଆମ ଗଞ୍ଜାମ ଜିଲ୍ଲାର ଟୋକା। ଏମିତି ଚୁମା ଦେବେ ଶୋଇପାରିବନି ଜମା ଦିନ ରାତି।